ଆମ ଜିଲ୍ଲା ସହରର କିଛି ପ୍ରମୁଖ ଘଟଣା ଉପରେ ନଜର ପକାଇବା। ମାଗଣା ମ୍ୟାଚ୍ ଦେଖିବେ ଦର୍ଶକ। ରାଉରକେଲା ଓ ରାଞ୍ଚିରେ ଆୟୋଜିତ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍ରେ ଦର୍ଶକ ମ୍ୟାଚ୍ ମାଗଣାରେ ଦେଖିବେ। ଆସନ୍ତା 28ରୁ ଲିଗ୍ ଆରମ୍ଭ ହୋଇ ଫେବୃଆରୀ 1ରେ ଲିଗ୍ ଶେଷ ହେବ। ଗତ ମଙ୍ଗଳବାର ରାତିରେ ଟ୍ରେନ୍ ଧକ୍କାରେ 2 ମୃତ 2 ଗୁରୁତର। କଲୁଙ୍ଗା ରେଳ ଫାଟକ ତଳେ 4 ଜଣ 3ଟି ବାଇକ୍ ଧରି ପାର ହେଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ସ୍ଥାୟିତ୍ୱ 2025ରେ ଏନ୍ଆଇଟି ରାଉରକେଲା ବିଶ୍ୱସ୍ତରରେ 664 ସ୍ଥାନ ହାସଲ କରିଛି। ଏସିଆରେ 167 ଏବଂ ଭାରତରେ 19ତମ ସ୍ଥାନ ହାସଲ କରିଛି। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ନାରୀ କଲ୍ୟାଣ କେନ୍ଦ୍ର ପଡ଼ିଆରେ ଏହା ଉଦ୍ଘାଟିତ ହୋଇଛି। କୃଷି ଓ କୃଷକଙ୍କ ବିକାଶ ନିମନ୍ତେ ଆୟୋଜିତ ଏହି ମେଳା 5 ଦିନ ଧରି ଚାଲିବ, ଅର୍ଥାତ୍ 21 ଡିସେମ୍ବର ଦିନ ସମାପନ ହେବ। ଏଠାରେ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର ପରିଚାଳନା ମଧ୍ୟ ଦେଖିପାରିବେ। ମିଟକୁନ୍ଦ୍ରି ନିକଟରେ ଥିବା ଦେଓନଦୀରେ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରୁ ଜିଓ କମ୍ପାନୀର 2 ଜଣ କର୍ମଚାରୀଙ୍କଠାରୁ 1 ଲକ୍ଷ ଟଙ୍କା ଓ ମୋବାଇଲ ଲୁଟ୍। ରାତି 9:30ରେ ରିଓ ଗାଁ ପଟରୁ ଝିରପାଣି ଆଡ଼କୁ ବାଇକ୍ରେ ଆସୁଥିବା ବେଳେ ଏକ କାରରୁ କିଛି ଯୁବକ ବାହାରି ଧମକ ଦେଇ ଲୁଟ୍ କରିଥିଲେ। ବିଶ୍ରା ଥାନାରୁ ଏହି ଅଞ୍ଚଳ ବହୁ ଦୂରରେ ଥିବା ଯୋଗୁଁ ବହୁ ସମୟରେ ଅସାମାଜିକ କାର୍ଯ୍ୟକଳାପ ଘଟୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଧନ୍ୟବାଦ।